ଆସିଲାଣି ତ ଦେଖନ୍ତୁ ଆମର ଆଜି ବହୁତ ଜୋରସେ ବର୍ଷା ଆସିଲାଣି ତ ଦେଖନ୍ତୁ ଏଇଠି ଆମର ବର୍ଷା ବି ପଡ଼ିଲାଣି ତ ଆମ ମାମୁନୁ ତା ବାପା ଏଇଠି ବସିକିରି ତ କୁରକୁରି ତ ଆଉ କ'ଣ ମୁଗ ବର୍ଷା ଆସିଲାଣି ବହୁତ ଜୋରସେ କଳାହାଣ୍ଡି ଆମେ ଘୋଟି ସାରିଲାଣି ତ 26ରେ ତ ଅଛି ବାତ୍ୟା ଅଛି ଦେଖାଯାଉ ଆମର କ'ଣ ହଉଛି ତ ମୁଁ ଏବେ ଘରକୁ ପଳେଇ ଆସିଲି ବହୁତ ଜୋରସେ ପବନ ହଉଛି ତ ମୁଁ ବାହାରେ ଛିଡ଼ା ହେଇପାରିଲିନି ଦେଖନ୍ତୁ ଏଠି କେତେ ଜୋରସେ ବର୍ଷା ମାନେ ବହୁତ ଜୋରସେ ପବନଟା ହଉଛି ତ ଦେଖିପାରୁଥିବେ ଦେଖନ୍ତୁ ବହୁତ ଜୋରସେ କଳା ମାନେ ମେଘ ପୁରା ଘୋଟି ସାରିଲାଣି ତ ଗଛ ଗୁଡା ସବୁ କେମିତି ଦେଖାଯାଉଛି ତ ଏଠି ଆମ ମାମୁନୁ କେମିତି ହଉଛି ତା ବାପା ତାକୁ ପୋଡ଼ ଖୁଆଉଛନ୍ତି ତ ସିଏ ଖାଉଛି ମାମୁନୁ ଏ ବର୍ଷାରେ କଣ ହଉଛି ସେଠି ସେ ଏଠି ଝରକାରେ ଯେମିତି ଡେଇଁ ପଡିବ ତ ଦେଖନ୍ତୁ ଆମେ ଏଠି ବସିଛୁ ତ ବର୍ଷା କେତେବେଳେ ପକେଇବା ଆମେ ଚାହିଁକି ବସିଛୁ।